ପ୍ରଭାତ ଭାଇ କହିଥାନ୍ତି, ଏହି ଘଟଣା ହେଉଛି 4 ବର୍ଷ ତଳର। ମୁଁ ଆଉ ରାଜୁ ମିଶିକି ରାତିରେ ଜେସିବି ଚଲାଉଥିଲୁ। ଯୋଉଠି ଆମର କାମ ଚାଲୁଥିଲା ତାହା ଏକ ଜଙ୍ଗଲ ଭରା ପାହାଡ଼ିଆ ଅଞ୍ଚଳ। ସେଇ ପାହାଡ଼କୁ ଲାଗି ଗୋଟିଏ ଛୋଟିଆ ଜନବସତି ଥିଲା। ଆମକୁ ସେଠାରେ କାମ କରିବାର 4ରୁ 5 ଦିନ ହୋଇଯାଇଥିଲା। କିନ୍ତୁ ସବୁ କିଛି ଠିକ୍‌ଠାକ୍ ଥିଲା। କିନ୍ତୁ ଅଚାନକ ରାଜୁର ଚାଲିଚଳନ ବଦଳିବାକୁ ଲାଗିଲା। କାହିଁକିନା ରାଜୁ ଯୋଉଠି ଦିନ ସାରା ରହି କାମ କରୁଥିଲା, କିନ୍ତୁ ଏବେ କାମ ମଝିରୁ କୁଆଡ଼େ ଗାଏବ ହୋଇଯାଉଛି। ଏମିତି ପ୍ରାୟ ମୁଁ ତାକୁ ଦିନେ ନୋଟିସ୍ କରିବା ପରେ ମୁଁ ତାକୁ ଦିନେ ରାତିରେ ଗାଳି କରି ତାକୁ କହିଲି, ଦେଖ ରାଜୁ, ତୁ ଏସବୁ ଯାହା କରୁଛୁ କିଛି ଠିକ୍ କରୁନୁ। ମୁଁ ଦେଖୁଛି ତୁ କାମ ମଝିରେ କୁଆଡ଼େ ପଳେଇ ଯାଉଛୁ। କଥା କ'ଣ? କାମ କରିବାକୁ ଯଦି ଇଚ୍ଛା ହଉନି କାମରୁ ବାହାରି ଯା। ମୁଁ ଏମିତି ରାଗିକି କହିବା ପରେ ବି ସେ ମୋତେ କିଛି ପ୍ରତ୍ୟୁତ୍ତର ଦେଲା ନାହିଁ। ବରଂ ହସି ଦେଇ କହିଲା, ନା ଭାଇ, ଆଗକୁ ଏମିତି ଭୁଲ କେବେ ହବନି। ସେ ଏମିତି କହି କାମରେ ଲାଗିଗଲା। ମୁଁ ବି ତାକୁ ବେଶୀ ଗାଳିଗୁଲଜ ନ କରି କଥାକୁ ସେଇଠି ବନ୍ଦ କରିଦେଲି। କିନ୍ତୁ ମୋତେ ଏବେ ବି କିଛି ଠିକ୍‌ଠାକ୍ ଲାଗୁନଥାଏ। ସେଦିନ ରାତିରେ ମୁଁ ପାଣି ପିଇବାକୁ ଜେସିବିରୁ ତଳକୁ ଓହ୍ଲାଇଲି ତ ନୋଟିସ୍ କଲି ପୁଣି ରାଜୁ କୁଆଡ଼େ ଗାଏବ ହୋଇଯାଇଛି। ମୁଁ ପାଖାପାଖି ନଜର ବୁଲେଇ ଦେଖିଲି ମୋ ଠାରୁ କିଛି ଦୂରରେ ଗୋଟିଏ ଗଛ ପାଖରେ ଠିଆ ହୋଇଛି। ତାକୁ ଦେଖିକି ମୋତେ ଏମିତି ଲାଗୁଥାଏ ସେ ଅନ୍ଧାରରେ କାହା ସହିତ ଠିଆ ହୋଇ କଥା ହେଉଛି। କି ତାକୁ ଜୋରରେ ପାଟି କରି ଡାକିଦେବି ବୋଲି ଭାବୁଥିଲି କି ହଠାତ୍ ପଛ ପଟରୁ ଶୁଭିଲା, କି ପ୍ରଭାତ ଭାଇ, ପାଣି ନିଅ, ପିଇବ ବୋଲି କହୁଥିଲ ବା। ମୁଁ ଯେତେବେଳେ ପଛକୁ ବୁଲି ଦେଖିଲି ରାଜୁ ପାଣି ଧରି ଠିଆ ହୋଇଛି। କି ସେହି କ୍ଷଣି ଗଛ ପାଖକୁ ଅନେଇଲି କି ସେଠାରେ ରାଜୁ ନଥିଲା। ମୁଁ ବୁଝିପାରୁନଥାଏ ଇଏ ଚାଲୁଛି କ'ଣ। ମୁଁ ରାଜୁଠାରୁ ପାଣି ନେଇ ତାକୁ ପଚାରିଲି, ଆରେ ତୁ ସେଠାରେ କାହା ସହିତ କଥା ହେଉଥିଲୁ? କିନ୍ତୁ ସେ ମୋ କଥା ନ ଶୁଣିବା ପରି ସେ କହିଲା, ଚାଲ, ଏଠାରେ ତ କାମ ସରିଗଲା, ଚାଲ ଯିବା। ତେଣୁ ମୁଁ ତାକୁ କହିଲି, ନା ନା, କାମ ସରିନି, ଆହୁରି ବାକି ଅଛି। ସେହି କଥା କହି ଯେମିତି ମୁଁ ଜେସିବି ଆଡ଼କୁ ଦେଖିଲି, ସତକୁ ସତ ସବୁ କାମ ସରିଯାଇଥାଏ। ତା ପରଦିନ ରାତିରେ କାମ କରୁଥିବା ବେଳେ ଜେସିବି ବନ୍ଦ ହୋଇଗଲା। ତେଣୁ ବାଧ୍ୟ ହୋଇ କାମ ବନ୍ଦ କରିବାକୁ ପଡ଼ିଲା। ତା ଫଳରେ ଘରକୁ ବି ଆସି ହଉନି, କାହିଁକିନା ଇଞ୍ଜିନ୍ ଷ୍ଟାର୍ଟ ହଉନି। ତେଣୁ ରାଜୁ ଆଉ ମୁଁ ଜେସିବି ତଳେ ଗାମୁଛା ପକେଇ ଶୋଇଗଲୁ। ଶୋଇବାର ପାଖାପାଖି 2 ଘଣ୍ଟା ପରେ ମୋତେ ଏମିତି ଯେମିତି ରାଜୁ କାହା ସହିତ କଥାବାର୍ତ୍ତା ହେଉଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ଆଖି ଖୋଲି ଦେଖିବି ବୋଲି ଭାବୁଥାଏ କି ହଠାତ୍ ମୋ ଆଖିରେ ରାଜୁ ହାତ ପକେଇ କହିଲା, ପ୍ରଭାତ ଭାଇ, ଭୁଲରେ ବି ଆଖି ଖୋଲନି, ନହେଲେ ବିନା କାରଣରେ ଜୀବନ ଚାଲିଯିବ। ମୋତେ ଜଣା ପଡ଼ିଗଲା ରାଜୁ ସହିତ ବଡ଼ ଧରଣର ଅଘଟଣ ହୋଇଯାଇଛି। ତେଣୁ ମୁଁ ଚୁପଚାପ ଆଖି ବନ୍ଦ କରି ତଳେ ପଡ଼ି ରହିଲି। କିନ୍ତୁ ରାଜୁ ମୋ ପାଖରେ ବସି କାନ୍ଦି କାନ୍ଦି ଜୀବନର ଭିକ୍ଷା ମାଗୁଥାଏ। କିନ୍ତୁ ମୁଁ ପୁରା ଡରି ଯାଇଥାଏ। 2ରୁ 3 ଘଣ୍ଟା ପରେ ରାଜୁ ମୋ ହାତରୁ ଆଖି ହଟାଏ। ମୁଁ ସଙ୍ଗେ ସଙ୍ଗେ ତା ଆଡ଼ିକି ଅନେଇଲି। ମୁଁ ଦେଖିଲି ତା ଶରୀର ଶୁଖି କଳା କାଠ ପଡ଼ିଯାଇଥାଏ। ମାନେ ଜଣା ପଡ଼ୁଥିଲା 2ରୁ 3 ମାସ ରୋଗରେ ପଡ଼ିଛି। ମାନେ 2ରୁ 3 ଘଣ୍ଟା ଭିତରେ ଏମିତି କେମିତି ହବ? ମୁଁ ସଙ୍ଗେ ସଙ୍ଗେ ତାକୁ ପଚାରିଲି, ଆରେ ରାଜୁ, ତୁ କାନ୍ଦୁଛୁ କ'ଣ ପାଇଁ? ତୁ କାହା ସହିତ କଥା ହେଉଥିଲୁ? ରାଜୁ ମୋ ହାତ ଧରି କାନ୍ଦି କାନ୍ଦି କହିଲା, ଭାଇ, ଗୋଟିଏ ଝିଅ ସହିତ କଥା ହେଉଥିଲି। ତାର ନାଁ ରେବତୀ। ତାକୁ ମୁଁ କାମ କରିବାର ପ୍ରଥମ ଦିନ ଦେଖିଥିଲି। ତା ସହିତ ମୋର ପ୍ରେମ ହୋଇଗଲା। ତାପରେ ମୋତେ ଜଣା ପଡ଼ିଲା ସବୁଦିନ ରାତିରେ ମୋ ରକ୍ତ ଶୋଷି ନେଉଛି। ମୁଁ ଦିନେ ତା ଉପରେ ଲକ୍ଷ୍ୟ କଲି। ମୁଁ ଦେଖିଲି ସେ ଗୋଟେ ଝିଅ ନୁହଁ, ସେ ଗୋଟେ ପିଶାଚି। ତା ଶରୀର ଜଙ୍ଗଲରେ ଗୋଟେ ଜାଗାରେ ପୋତା ହୋଇଛି। ସେ ଏବେ କହୁଛି ତା ସହିତ ତା ଦୁନିଆକୁ ନେଇଯିବାକୁ କହୁଛି। ମୁଁ ତା କଥା ଶୁଣି ମୁଁ ପୁରା ଡରିଗଲି। ତାପରେ ଯେମିତି ସକାଳ ହେଲା
ମାଲିକକୁ ଏହି କଥା କହି ରାଜୁକୁ ହସ୍ପିଟାଲରେ ଭର୍ତ୍ତି କଲୁ। ତା ପରଠାରୁ ମୁଁ ଆଉ କାମକୁ ଗଲିନି। ତାପରେ ରାଜୁ ଠିକ୍ ହୋଇ ଆସିବା ପରେ ଆମେ ଗାଁକୁ ପଳାଇ ଆସିଲୁ। ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।